ॐ क्लीं गुरुदेवाय विद्महे प्रेमदाताय धीमहि तन्नो गुरु प्रचोदयात्। ସମସ୍ତଙ୍କୁ ପ୍ରଣାମ। ଆବାଳ ବୃଦ୍ଧ ବନିତା ସଚରାଚର ଜୀବ ଅନନ୍ତକୋଟି ବ୍ରହ୍ମାଣ୍ଡର ନାୟକ ନାୟକ ଜଗନ୍ନାଥଙ୍କୁ ପ୍ରଣାମ। ଏଥିସହିତ ଆମେ ଆଜିର ଅଧ୍ୟାୟକୁ ଭକ୍ତିଧାରାର ପ୍ରସଙ୍ଗକୁ ଆଗେଇ ନେବା। ସଜ୍ଜନବୃନ୍ଦ, ଲକ୍ଷ୍ୟ ଦେବେ, ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ହିରଣ୍ୟକଶ୍ୟପୁ ମାଗିଥିଲେ ବର, ଜଳରେ ମରିବିନି, ସ୍ଥଳରେ ମରିବିନି, ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, ଘରେ ମରିବିନି, ବାହାରେ ମରିବିନି, ଉପରେ ମରିବିନି, ତଳେ ମରିବିନି। ଭଗବାନ କହିଲେ ତଥାସ୍ତୁ। ଚିନ୍ତା କରନ୍ତୁ, ଏ ହିରଣ୍ୟକଶ୍ୟପୁ ମରିବ ନା ନାହିଁ? ଭଗବାନ ଯାହାକୁ ଦିଅନ୍ତି ସ୍ୱହସ୍ତରେ ବା ନିଜ ଇଚ୍ଛାରେ, ସିଏ ଅଭୟ ପ୍ରଦାନ ହେଇଯାଏ। ଭଗବାନଙ୍କୁ ଯିଏ ମାଗେ ତା ପଛରେ କାଳ ଗୋଡ଼ାଏ। ମାଗିଲା ମାନେ କଳ୍ପନା ହେଲା, କଳ୍ପନା ମୂଳେ କାଳ ଥାଏ, ପ୍ରାଣୀ ତ ଜାଣି ନପାରେ। ପୁଣି କହିଲେ କଳ୍ପନା ମୂଳେ କାଳ ଥାଏ, ପ୍ରାଣୀ ତ ଅବଶ୍ୟ ଭୁଞ୍ଜାଏ। ଅବଶ୍ୟ ଭୁଞ୍ଜିବାକୁ ପଡ଼ିବ। ହିରଣ୍ୟକଶ୍ୟପୁ ଜାଣିପାରିଲେନି କାଳ ଅଛି ବୋଲି, କିନ୍ତୁ ହିରଣ୍ୟକଶ୍ୟପୁ ଅବଶ୍ୟ ଭୋଜିବାକୁ ପଡ଼ିଲା, ଯାହାକି ଆଜିର ପ୍ରସଙ୍ଗରେ ଆଲୋଚନା ହେବେ। ପହଞ୍ଚିଗଲେ, ଗୋଡ଼େଇଲେ ହିରଣ୍ୟକଶ୍ୟପୁ, ବିକଟା ରୂପ ହେଇ ଗୋଡ଼େଇଲେ। ପ୍ରହ୍ଲାଦ ଧାଇଁଲେ, ଧାଇଁଲେ ବ୍ୟାକୁଳ ହେଇ ଧାଇଁଲେ, ଆତ୍ମଗୋପନ କେମିତି ବଞ୍ଚିବି, ଯିଏ ଭଗବାନଙ୍କୁ ଏତେ ବଡ଼ ବର ମାଗିଦେଲା ମରିବି ନାହିଁ ବୋଲି, ସିଏ କ'ଣ ବଞ୍ଚିବନି, ବ୍ୟାକୁଳ କ'ଣ, ଏତେ ବ୍ୟାକୁଳ କ'ଣ ପାଇଁ ଧାଉଁଛନ୍ତି ବ୍ୟାକୁଳ ହେଇ ଭଗବାନ, ଭଗବାନ ତାଙ୍କ ପଛେ ପଛେ ଧାଉଛନ୍ତି। ସମୟ ହେଇନି, ଦିନରେ ମରିବିନି କି ରାତିରେ ମରିବିନି, ଘରେ ମରିବିନି କି ବାହାରେ ମରିବିନି, କେମିତି ମରିବେ, ସମୟ ହେଇଯାଉ। ତାହା ସମୟ ଆସିଗଲା, ଅତି ଦୌଡ଼ି ଦୌଡ଼ି କ୍ରାନ୍ତ ହେଇଗଲା ପରେ ଆସିଗଲା ସମୟ ହିରଣ୍ୟକଶ୍ୟପୁର, ରାକ୍ଷସର ନିହତ ସମୟ ଆସିଗଲେ। ବିନାଶାୟ ଚ ଦୁଷ୍କୃତାମ୍, ଦୁଷ୍କୃତମାନ ଦୁଷ୍କୃତମାନଙ୍କର ବିନାଶ ସମୟ ଆସିଗଲା। ସେ ସମୟ ହେଉଛି ଦିନ ଯାଉଛନ୍ତି, ରାତ୍ରି ଆସୁଛନ୍ତି, ତାହା ହେଲା ତ୍ରିସନ୍ଧ୍ୟା। ଏହି ତ୍ରିସନ୍ଧ୍ୟାରେ ମନୁଷ୍ୟକୁ ଭୋଜନ କରିବା ନିଷେଧ। ଏହି ମନୁଷ୍ୟକୁ ତ୍ରିସନ୍ଧ୍ୟା ସମୟରେ ପାଠ ପଢ଼ିବା ନିଷେଧ। ଏହି ମନୁଷ୍ୟକୁ ତ୍ରିସନ୍ଧ୍ୟାରେ ଶଯ୍ୟା ଯିବା ନିଷେଧ। ଏହି ମନୁଷ୍ୟକୁ ଏଇଭଳି ପ୍ରକାରରେ ଭଗବାନ ପ୍ରଦାନ କରିଛନ୍ତି ଅଭୟ, ବାବୁରେ ଏ ସନ୍ଧ୍ୟା ବେଳେ ଏହା କରିବୁ ନାହିଁ। ତେଣୁକରି ଗୋଡ଼େଇଲେ, ସନ୍ଧ୍ୟାର ସମୟ ହେଇଗଲେ। ତ୍ରିସନ୍ଧ୍ୟା, ଦିନ ଯାଉଛନ୍ତି, ରାତ୍ରି ଆସୁଛନ୍ତି, ଯାହା ତା ନାମ ତ୍ରିସନ୍ଧ୍ୟା, ନା ଦୁନେ ଦିନ କି ନା ରାତି, ପଚାରିଲେ ହିରଣ୍ୟକଶ୍ୟପୁକୁ। ବନ୍ଧ ଉପରେ ରହିଲେ, ଏରୁଣ୍ଡି ବନ୍ଧ ଉପରେ ଭଗବାନ ନୃସିଂହ ଧରି ପକାଇଲେ ହିରଣ୍ୟକଶ୍ୟପୁକୁ, ଆଣ୍ଠୁ ଉପରେ ପକାଇଦେଲେ, ଜାନୁ ଉପରେ ଲମ୍ବେଇ ଦେଲେ। ଲକ୍ଷ୍ୟ ଦେଉଥିବେ ଆଜ୍ଞା, ଜାନୁ ଉପରେ ପକାଇଦେଲେ, ପଚାରିଲେ ଗୋଟି ଗୋଟି କରି, ଯାହା ମାଗିଥିଲା ହିରଣ୍ୟକଶ୍ୟପୁ ମାଗିଥିଲା ବର, ପଚାରିଲେ ହେଲେ ହିରଣ୍ୟ ନା ଆଜ୍ଞା, ସେତେବେଳେ ଆଉ ତାର ରାକ୍ଷସ ବୃତ୍ତି ଆଉ ନାହିଁ, ସରି ଯାଇଛନ୍ତି। ହିରଣ୍ୟ ନା ଆଜ୍ଞା, କୁହ ଏଇଟା ଦିନ ନା ରାତି, ନା ଆଜ୍ଞା ଦିନ ନୁହେଁ କି ରାତି ନୁହେଁ, ମାଗିଥିଲ ବର। ନା ୟୁ ଆର୍ ଏ ଗ୍ରେଟ୍ ସକ୍ସେସଫୁଲ, ଏ ଦିନ ନୁହେଁ କି ରାତି ନୁହେଁ, ଆସିଗଲା ମୋର ସମୟ। ପଚାରିଲେ ଦ୍ୱିତୀୟ ପ୍ରଶ୍ନ, ହିରଣ୍ୟ ନା ଆଜ୍ଞା, କୁହ ଏ ଘର ନା ବାହାର, ନା ଆଜ୍ଞା ଘର ନୁହେଁ କି ବାହାର ନୁହେଁ, ଏଇଟା ଏରୁଣ୍ଡି ବନ୍ଧ, ୟୁ ଆର୍ ଏ ଗ୍ରେଟ୍, ଆପଣ ସକ୍ସେସଫୁଲ,
ତୃତୀୟ ପ୍ରଶ୍ନ ପଚାରିଲେ ଭଗବାନ ହିରଣ୍ୟ ନା ଆଜ୍ଞା ଏଇଟା ତଳ ନା ଉପର ନା ଆଜ୍ଞା ତଳ ନୁହେଁ କି ଉପର ନୁହେଁ ୟୁ ଆର୍ ଏ ଗ୍ରେଟ୍ ସକ୍ସେସଫୁଲ ଆପଣ ମହାନ ଏଇଟା ହେଉଛି ଘରର ଏରୁଣ୍ଡି ବନ୍ଧ ଏଇଟା ହେଉଛି ଆପଣଙ୍କର ଜାନୁ ତଳ ନୁହେଁ ଉପର ନୁହେଁ ଚତୁର୍ଥ ପ୍ରଶ୍ନ ପଚାରିଲେ ଭଗବାନ ହିରଣ୍ୟ ଏ ଅସ୍ତ୍ର କ'ଣ ଅସ୍ତ୍ର ନା ଶସ୍ତ୍ର ନା କ'ଣ ନା ଆଜ୍ଞା ସିଏ କିଛି ନୁହେଁ ଅସ୍ତ୍ର ନୁହେଁ କି ଶସ୍ତ୍ର ନୁହେଁ ୟୁ ଆର୍ ଏ ଗ୍ରେଟ୍ ସକ୍ସେସଫୁଲ ତୁମେ ମହାନ ଏ ଅସ୍ତ୍ର ନୁହେଁ କି ଶସ୍ତ୍ର ନୁହେଁ ଏ ଭଗବାନଙ୍କ ନଖ ଥିଲା କହିଲା ଇଏ ପଚାର ଇଏ ନର ନା ରାକ୍ଷସ ନା ନା ପଶୁ ନା ନା ଆଜ୍ଞା ଇଏ ନର ନୁହେଁ କି ପଶୁ ନୁହେଁ ନା ତୁମର ବରର ତୁମେ ସକ୍ସେସଫୁଲ ହେଇଗଲ ନା ଆଜ୍ଞା ହେଇଗଲି ଏଠୁ ଜାନୁ ଉପରେ ପକେଇଥିଲେ ପ୍ରଶ୍ନର ଉତ୍ତର ମିଳିଗଲା ପରେ ଏଇ ନଖରେ ବିଧାନ କରିଥିଲେ ହିରଣ୍ୟକଶ୍ୟପକୁ ଭଗବାନ ନୃସିଂହ ଅବତାରରେ ବିଚାର କରନ୍ତୁ ମାଗିବା ତ ଏତେ ବଡ଼ କ୍ଷତିକାରକ ଯେ ଆମ ମାନଙ୍କ ପାଇଁ ତେଣୁ ଆମେ ମାଗିବା କି ନ ମାଗିବା ବିଚାର କରିବା ପ୍ରିୟ ସଜ୍ଜନ ପିପାସୁ ଧ୍ୟାନ ଦେଉଥିବେ ଭଗବାନଙ୍କୁ କେବେ କେହି ମାଗିବେନି ଯଦି ମାଗିବେ କାଳ ତା ପଛେ ପଛେ ଆସିଲେ ମାଗିବାଟା ହେଉଛି କଳ୍ପନା ତା ମୂଳରେ କାଳ ନିଶ୍ଚିତ ଭାବରେ ଲୁଚିକି ଅଛି ଯେତେ ଲୋକ ମାଗିଛନ୍ତି ବର ସେ ଏମିତି ହିଁ ଭଗବାନଙ୍କ ହାତରେ ନିହତ ହୋଇଛନ୍ତି ଜ୍ଞାନୀ ଲୋକ କେବେ ଭଗବାନଙ୍କୁ ମାଗନ୍ତି ନାହିଁ ପ୍ରଭୁ ତୁମ ଇଚ୍ଛା ତୁମର ଦାନ ଆମେ ତୁମର ସନ୍ତାନ ଆମେ ତୁମର ଇଚ୍ଛାରେ ଯାହା ହେବା କଥା ହେଉଛି ଯାହା ତୁମ ଇଚ୍ଛାରେ ହେବା କଥା ହେଉ ଯାଉ ଆନନ୍ଦ ଯାହା ହୋଇଯାଇଛି ଆନନ୍ଦ ଯାହା ହେବ ଆନନ୍ଦ ଯାହା ହେଉଛି ମଧ୍ୟ ଆନନ୍ଦ ଇଏ ହେଉଛି ଜ୍ଞାନୀ ଲୋକଙ୍କର ମତ ତେଣୁକରି ଭାଗବତକୁ ଆସିବେ ଜେସନେ ମେଘ୍ୟ ମେଘେ ଶୂନ୍ୟ ଥାଇ ଗଗନେ ଧୂଳି ଯେ ଉଡ଼ଇ ତାହାକୁ ଦୃଷ୍ଟି ଉର୍ଦ୍ଧ୍ୱ ଦେଖି ଯେ ସତ୍ୟ ପ୍ରାୟ ଉପଲକ୍ଷୀ ତାହାକୁ ବୋଲି ଜ୍ଞାନହୀନ ଏବେ ହୁଁ ଶୁଣି ମୁନିଜନ ସ୍ୱଭାବେ ଦୃଶ୍ୟ ବର୍ଣ୍ଣ ନୁହେଁ ଗୁଣ ଆବରି ଦେହ ବହେ ଏଣୁ ଏ ଜୀବ ରୂପ ବହି ଜନ୍ମ ମରଣ ପଥେ ଥାଇ ସମ ଅସମ ରୂପ ଯେତେ ସମ୍ଭବି ବିଷ୍ଣୁ ମାୟାଗ୍ରସ୍ତେ ଆତ୍ମାରେ କଳ୍ପିତ ଈଶ୍ୱର ଏ ତ ହୁଁ ବ୍ରହ୍ମାର ବିଚାର ମାୟା ମିଶ୍ରିତ ପ୍ରାଣୀ ଯେବେ ନିସ୍ତର ହୋଇ ଜ୍ଞାନ ଭାବେ ତେବେ ଆତ୍ମାରେ ଆତ୍ମା ଦେଖ ନିର୍ମଳ ମହିମା ନିରେଖ ଏମନ୍ତେ ଜନ୍ମ କର୍ମ ଯେତେ ବିଚାର କରି ବେଦ ମତେ କହନ୍ତି ଯେତେ ମୁନି ଧ୍ୟାନେ ଏ ନ ଘଟଇ ଅନୁମାନେ ପରମାନନ୍ଦ ରୂପେ ଚିତ୍ତ ଯେତେ ସେ ନୁହଇ ମିଶ୍ରିତ ତେବେ ସମ୍ମତ ବ୍ରହ୍ମ ଜ୍ଞାନ ଜାଣଇ ତତ୍ତ୍ୱ ଜ୍ଞାନୀ ଜନ ଯାହାର ଜନ୍ମ କର୍ମ ନାହିଁ ବେଦର ଗୁପ୍ତ ତତ୍ତ୍ୱ ସେହି ତାହାଙ୍କ ଜନ୍ମ କର୍ମ ଭାବେ କବିଏ ବର୍ଣ୍ଣନ୍ତି ସ୍ୱଭାବେ ସ୍ୱଭାବେ ଜନ୍ମ ଯାହାର ନାହିଁ ବିଚାର କରିବ ସେ କାହିଁ ଅମୋହଲୀଳା ନରହରି ଆତ୍ମାରେ ବିଷ୍ଣୁ ମାୟା କରି ବ୍ରହ୍ମାଣ୍ଡ ସୃଜଇ ପାଳଇ ତାହାକୁ ଅନ୍ତେ ସେ ଭକ୍ଷଇ ପ୍ରାଣୀଙ୍କ ମଧ୍ୟେ ଆତ୍ମାତନ୍ତ୍ରେ ଷଡ଼ବର୍ଗେ ଯେ ଭାଗେ ନିତ୍ୟେ ଏଣୁ ଈଶ୍ୱର ସେ ବୋଲାଇ କିସ ଉପମା ଦେବି ମୁହିଁ ଈଶ୍ୱର ଲୀଳା କର୍ମ ଯେତେ କେ ଜାଣିପାରେ କର୍ମ ମତେ ଈଶ୍ୱର ଲୀଳା କର୍ମ ଯେତେ କେ ଜାଣିପାରେ ତର୍କ ମତେ ଏହାର ଅଛି ଯେତେ ନାମ ସ୍ୱଭାବେ ଯେତେ ଗୁଣ ଗ୍ରାମ ନଟ ଦେଶନେ ମାୟା କରି ମୋହିକୁ କବି ସାରି ଈଶ୍ୱର ଲୀଳା କର୍ମ ଯେତେ କେଜାଣି ପାରେ ତର୍କ ମତେ
ତର୍କ ହିଁ ନର୍କ। ଆଜ୍ଞା ମୋର ନିଜ କଥା ମୁଁ ଗୋଟେ କହୁଛି, ମୁଁ ଛୁଆଟେ ହେଇଥାଏ। ଆଜ୍ଞା ସଂକୀର୍ତ୍ତନ ମଣ୍ଡଳୀରେ ମୁଁ ଯାଏ, ଆମର ସଂକୀର୍ତ୍ତନ ମଣ୍ଡଳୀ ବହୁତ ଗୁରୁ ଗୁରୁଜନ ମାନେ ବସି ଆଲୋଚନା କରନ୍ତି, ଗଛ ଆଗେ ନା ମଞ୍ଜି ଆଗେ। ଏ କଥା ସବୁ ମୁଁ ବସି ଶୁଣେ। ଛୋଟ ଛୁଆ, ମୋର ଜ୍ଞାନ କେତେ 13-14 ବର୍ଷ ମତ ହୋଇଥାଏ, କିନ୍ତୁ ଏ ଆଲୋଚନା ତାଙ୍କର ରାତି ରାତି ପାଇଯାଏ, କିନ୍ତୁ ଆର ସମାଧାନ ହେଇପାରୁନାହିଁ। ଦିସ୍ ଇଜ୍ ନଟ୍ ମ୍ୟୁଚୁଆଲ। ଆର ସମାଧାନ ସେମାନେ କରିପାରି ନାହାନ୍ତି, କିନ୍ତୁ ଏ ଯେଉଁ ଜିନିଷ ମୁଁ ଶୁଣେ, ଛୋଟ ପିଲା ମୁଁ ଶୁଣେ, କିନ୍ତୁ ମୋର ହୃଦବୋଧ ହୁଏ ଯେତେବେଳେ ଆମର କିଛି ଜ୍ଞାନ ବା ତଥାପି ସ୍ୱଳ୍ପ ଜ୍ଞାନ ଭଗବାନ ପ୍ରାପ୍ତ କରାଇଲେ, ମୋର ସୂକ୍ଷ୍ମ ଚିନ୍ତାଧାରାରେ ମୁଁ ଚିନ୍ତା କରେ, ଭଗବାନ ଏ ସଂସାରକୁ ତିଆରି କରିଛନ୍ତି। ଯେମିତି ପୂର୍ବ ପର୍ଯ୍ୟାୟରେ ଆମର ଆଲୋଚନା ହୋଇଥିଲେ, ବ୍ରହ୍ମା ମନରୁ ଗୋଟିଏ ଜୀବ ସୃଷ୍ଟି କଲେ, ଫାଳେ କରିଦେଲେ ମଣି ନର, ଫାଳେ କଲେ ନାରୀ, ସେଇଠୁ ପ୍ରଜାକୁଳ ସୃଷ୍ଟି। ଭଗବାନ ଗୋଟିଏ କଳ୍ପନା ରୂପକ ବୃକ୍ଷ ତିଆରି କଲେ, ସେଥିପାଇଁ ବୃକ୍ଷକୁ କଳ୍ପ ବୃକ୍ଷ ବୋଲି ପ୍ରମାଣ କରାଯାଇଛନ୍ତି। ଏଇ କଳ୍ପନା ରୂପକ ବୃକ୍ଷକୁ ଭଗବାନ ସୃଷ୍ଟି କଲେ, ତା ଦେହରୁ ଫଳିଲେ ଫଳ, ସେ ଫଳ ପରିପକ୍ୱ ହେଇଗଲେ, ତା ଦେହରୁ ବୀଜ ସୃଷ୍ଟି ହେଲେ ମଞ୍ଜି, ସେ ମଞ୍ଜି ପୁଣି ଧରିତ୍ରୀ ମାତା ଗର୍ଭରେ ସ୍ଥାନ ନେଲେ, ପୁଣି ବୃକ୍ଷ ହେଲେ, ବେଦୁ ହୋଇଲା ନାନାଗତି। ଯେମିତି ଭଗବାନ ସୃଷ୍ଟି କଲେ ଗୋଟିଏ ଗଛ, ପ୍ରଥମେ ଗଛ ଆଗେ। ଆମର ସାମାଜିକ ଚଳଣି ଭିତରେ ଭଗବାନ ଗୋଟିଏ ଆମକୁ ଦେଖିବା ପାଇଁ ଗୋଟିଏ ସୃଷ୍ଟି କରିଦେଲେ ଗଛ, ଭଗବାନ ସ୍ୱୟଂ ନିଜେ ଗୋଟିଏ ବୀଜ। ସେ ହେଉଛନ୍ତି ପରମ ବ୍ରହ୍ମ, ବ୍ରହ୍ମ ବୀର୍ଯ୍ୟ। ଭଗବାନ ବୀର୍ଯ୍ୟ ହୋଇ ଗୋଟିଏ କଳ୍ପନା ରୂପକ ବୃକ୍ଷ ତିଆରି କଲେ, ଯେପରି ମନୁଷ୍ୟତ ରୂପା, ତାପରେ ତାଙ୍କ ଶାଖା ପେଶାଖା ଯେମିତି ଆମେ ଆସି ଦଣ୍ଡାୟମାନ କରିଛେ ଧରିତ୍ରୀ ପୃଷ୍ଠରେ। ଆର ସମାଧାନ ସୂକ୍ଷ୍ମ ରୂପରେ, କିନ୍ତୁ ବୁଝିଲେ ହବା ଦରକାର, ଯେ ପ୍ରଥମେ ବୁଝିବା ଦରକାର ଭଗବାନଙ୍କ ସୃଷ୍ଟି ଆମେ ତର୍କ କରିବା କ'ଣ ପାଇଁ। ଆମେ ତର୍କର ନର୍କ ବାଟକୁ ଯାଉଛେ, ଆର ସମାଧାନ ଆସିବ କେଉଁଠି? ଆଜ୍ଞା କେବେ ହେଲେ ଆର ସମାଧାନ ହୋଇପାରିବ ନାହିଁ କେବେ। ଆଜି ଲକ୍ଷେ ବର୍ଷ ଆପଣ ଆପଣଙ୍କ 100 ଜନ୍ମ ଚାଲିଯାଉ, ଆର ସମାଧାନ ହୋଇପାରିବ ନାହିଁ। ଯେତେବେଳେ ନିଜକୁ ନିଜେ ବୁଝିବେ ଜିନିଷଟା ପ୍ରକୃତ ଏହା, ହୃଦବୋଧ କରିବେ, ଭଗବାନ ଗୋଟିଏ ମଞ୍ଜି ସେ ସୃଷ୍ଟି କଲେ ଆମକୁ ବୃକ୍ଷ, ତେଣୁକରି ସମାଧାନ କଥାରେ ଆପେ ଆପେ ହୋଇଯାଏ। ମୁଁ ଏମିତି ବହୁତ ଜାଗାରେ ସେମାନଙ୍କୁ ସାମ୍ନା କରିଛି ବା ବସିଛି, ଶୁଣେ ଯେ ଏସବୁ କଥା ଶୁଣେ ବା ଏସବୁ ହରିଙ୍କର ଆଲୋଚନା ଶୁଣେ, ଏ ସମ୍ପୂର୍ଣ୍ଣ ତର୍କ ମାର୍ଗରେ ଯାଏ। ଭାଗବତ ଏଠି କହିଲେ, ଈଶ୍ୱର ଲୀଳା କର୍ମ ଯେତେ କିଏ ଜାଣିପାରେ ତର୍କ ମତେ। ଭାଗବତର ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟରେ ପ୍ରମାଣ କଲେ ଜଗନ୍ନାଥ ଦାସ, ଈଶ୍ୱର ଲୀଳା ଏ ଜଗତେ କିଏ ଜାଣିପାରେ ତର୍କ ତର୍କ ମତେ କେହି ଜାଣିପାରୁନାହାନ୍ତି। ବ୍ରହ୍ମାଦି ଦେବ ଯାହାର ଧ୍ୟାନ ନାହିଁ ପାଏ, ସେହରି ବାଞ୍ଛିତ ହୋଇଲେ କି ହେବେ ଉପାୟ। ତାହେଲେ ବିଚାର କରନ୍ତୁ, ଆମେ ତର୍କକୁ ଯିବା ଅଥବା ନର୍କକୁ ଯିବା,
ନା ଭଗବାନଙ୍କୁ ଆତ୍ମସମର୍ପଣ କରିବା ବା ଭଗବାନଙ୍କ ବିଷୟରେ ଜାଣିବା, ଦୁଇଟା ରାସ୍ତା ମୋ ପାଖରେ। ଗୋଟେ ହେଉଛି ତର୍କ ନର୍କ, ଆଉ ଗୋଟେ ହେଉଛି ଭଗବାନଙ୍କ ପାଖରେ ଶରଣାପନ୍ନ, ପ୍ରକୃତ କଥା ହୃଦୟରୁ ଜ୍ଞାନ ଆସିବା, କେଉଁଟା ଯିବା? ଚିନ୍ତା କରନ୍ତୁ, ଆପଣମାନେ ବିଚାର କରି କୁହନ୍ତୁ ଯେ ଆମେ ତର୍କକୁ ଯିବା, ହିଁ ନର୍କକୁ ଯିବା, ନା ଭଗବାନଙ୍କ ପାଖରେ ଆତ୍ମସମର୍ପଣ କରି ଭଗବାନ ପାଖରେ ବୈକୁଣ୍ଠ ଲାଭ କରିବା ବା ସମାଧାନ ପାଇ ଭଗବାନ ପାଖରେ ସରଳୀକରଣ ହେଇ ଗୋଟେ ଭଲ ମଣିଷଟେ ହେବା ବା କିଛି ଭଗବାନର କିଛି ବୁଝିବା, କେଉଁଟା କରିବା? ଆପଣଙ୍କ ବିଚାର ଇଏ, ଆମ ବିଚାର ନାହିଁ। ଆପଣ ଭୋଜନ ଥୁଆ ହେଇଛନ୍ତି, ଥାଳିରେ ଭୋଜନ ବଢ଼ା ହେଇଛନ୍ତି, ଅମୃତ ଭୋଜନ। ଆପଣ ଯଦି ନେଇକି ଆପଣ ଭୋଜନ କରିବେ, ଆପଣ ଆତ୍ମତୃପ୍ତି ଲାଭ କରିବ, ମୋର ନୁହେଁ। ତେଣୁକରି ବିଚାର କରନ୍ତୁ, ଆପଣ ନେଇକି ଭୋଜନ କଲେ ଆପଣ ଶରୀର ଠିକଠାକ୍ ରହିବ କି ନହେଲେ ପେଟ ପୁରିବ, ନା ମୁଁ ସେଇଟାକୁ ଭୋଜନ କଲେ ମୋ ପେଟ ପୁରିବ? ତେଣୁକରି ଚିନ୍ତା କରନ୍ତୁ, ଆପଣ ପେଟ ପୁରିବା ଦରକାର। ଆପଣ ଏଇଟାକୁ ତର୍କ ଯିବେ ବା ଶରଣାପନ୍ନ ହେଇ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବେ, ଦୁଇଟା ମାର୍ଗରୁ ଯେଉଁଟା ହେଲେ ଆପଣ ଯିବେ। ଦୁଇ ପ୍ରକାର ସଂସାରରେ ସୁଖ ଦୁଃଖ ହାନି ଲାଭ ନିଆଁ ପାଣି ସବୁ ପ୍ରକାର, ଦୁଇ ପ୍ରକାର, ଦୁଇଟା ନିଆଁ, ଦୁଇଟା ନିଆଁ ଯୁକ୍ତ ଦୁନିଆ। ତେଣୁ ଆମେ ବିଚାର କରିବା, ଆମେ ତର୍କ ରାସ୍ତାକୁ ଯିବା ନାହିଁ, ଭଗବାନଙ୍କୁ ଶରଣାପନ୍ନ ହେଇଯିବା, ବାସ ଭଗବାନଙ୍କ କୃପା ନିଶ୍ଚିତ ଭାବରେ ଅନିବାର୍ଯ୍ୟ। ତେଣୁକରି ମୁଁ ତା ପର୍ଯ୍ୟାୟରେ ଯେତେବେଳେ ମୋର ଟିକେ ସ୍ୱଳ୍ପ ଜ୍ଞାନ, ସେତେବେଳେ ମୁଁ ସେମାନଙ୍କୁ ଧର ଆଲୋଚନା ମାର୍ଗରେ ପଚାରିଲି, ଆଜ୍ଞା ଏସବୁ ଜିନିଷଟା ଆପଣ ତର୍କ କରୁଛନ୍ତି, ଏ ତର୍କଟା ଠିକ୍ ନୁହେଁ। ଆମେ ନିଜେ ନିଜକୁ ବୁଝିଗଲେ କାହାକୁ ପଚାରିବା ଆବଶ୍ୟକତା ନାହିଁ। ଯେତେବେଳେ ନିଜେ ନିଜକୁ ବୁଝିପାରିବା ସେପର୍ଯ୍ୟନ୍ତ ଜାଣିପାରିବା ଜିନିଷଟି ପ୍ରକୃତ କ'ଣ, ସେତେବେଳେ ପର୍ଯ୍ୟନ୍ତ ଆମର ଆତ୍ମଜ୍ଞାନ ହୋଇନାହିଁ, ଯେପର୍ଯ୍ୟନ୍ତ ଆମେ ବୁଝିନା। ଯେତେବେଳେ ନିଜକୁ ନିଜର ହୃଦୟ ମୁଁ ଯାହାକୁ ହୃଦୟ ହୁଏ ସଦୟ, ଯେପର୍ଯ୍ୟନ୍ତ ଆତ୍ମସମର୍ପଣ ନ କରିଯାଏ ସଦୟ କ'ଣ ହେବ? ଭଗବାନ କେମିତି କୃପା କରିବେ? ତାଙ୍କ ପାଖରେ ଆତ୍ମ ନିବେଦନ କରିବା ଦରକାର। ଜ୍ଞାନ ତ ହୃଦୟ, ଜ୍ଞାନ ଆସିବ କେଉଁଠି? ନା ହୃଦୟରୁ ଆସିବ। ସେଥିପାଇଁ ସଦ୍ଗୁରୁଙ୍କର କୃପା ଆବଶ୍ୟକ ନିତ୍ୟାନ୍ତ, ସନ୍ଥଙ୍କର କୃପା ଆବଶ୍ୟକ, ଜଗତ ଜନନ ଆବାଲ ବୃଦ୍ଧ ବନିତା ଗୁରୁ ଗୁରୁଜନମାନଙ୍କର କୃପା ଆବଶ୍ୟକ, ପିତାମାତାଙ୍କ କୃପା ଆବଶ୍ୟକ, ଶିକ୍ଷା ଗୁରୁଙ୍କର କୃପା ଆବଶ୍ୟକ, ଗ୍ରନ୍ଥ କୃପା ଆବଶ୍ୟକ। ଏମିତି ଜଗତ ଜନନ ଗୁରୁ ଗୁରୁଜନ କଲ୍ୟାଣ ହେତୁ ଏ ମଣିଷ ସରଳୀକରଣ ଅର୍ଥାତ୍ ଭଲ ମଣିଷଟି ହୁଏ। ଆମେ ତ ବର୍ତ୍ତମାନ ପିଲାଟିକୁ ପାଠ ପଢ଼ାଉଛେ ଚାକିରି ଚାକିରି କରିବା ନିମନ୍ତେ, ଯେ ନିଜର ପରିବାର ପ୍ରତିପୋଷଣ କରିବ ବା ନିଜକୁ ଗୋଟେ ସଂସାରକୁ ପ୍ରତିପୋଷଣ କରିବ, ତାର ପିଲା ତାର ବାପା ମା ତାର ଭାଇ ତାର ଭଉଣୀ କେମିତି ବିବାହ କରିବ, କେମିତି ସେ ତାଙ୍କର ସବୁ ସଂସାର ନିର୍ବାହ କରିବେ, ସେଭଳି ଆମେ ଛାଡ଼ୁଛେ। କିନ୍ତୁ ପୂର୍ବରୁ ହଉଥିଲା ଏହା ହଉଥିଲେ ଯେ ଗୁରୁକୁଳ ଆଶ୍ରମକୁ ପିଲାମାନଙ୍କୁ ପିତାମାତା ମାନେ ଛାଡ଼ୁଥିଲେ। ବିଦ୍ୟା ଅର୍ଜନ କରିବା ସହିତ ସେ ଜ୍ଞାନ ଅର୍ଜନ କରୁଥିଲେ, ସଂସ୍କାର ଶିଖୁଥିଲେ। ପୂର୍ବେ ଦେଖନ୍ତୁ ଆପଣଙ୍କୁ ପିଲାମାନଙ୍କ ନାଁ ଦିଆହଉଥିଲା, ଭଗବାନଙ୍କ ନାଁ ନାରାୟଣ, ପ୍ରହ୍ଲାଦ, ରାମ, କୃଷ୍ଣ, ହରି, ଏସବୁ ନାମରେ ନାମିତ କରୁଥିଲେ। କାରଣ ଈଶ୍ୱର ନିଜେ ବିରାଜମାନ ବା ତାଙ୍କ ନାଁଟା କାହିଁ ନଦେବା? ଆମେ ସବୁ ଘଟେ ଈଶ୍ୱର ଅଛନ୍ତି, ସମସ୍ତେ ପ୍ରମାଣ ଦେଇଛନ୍ତି। ଏବେ ତା ସମ୍ପୂର୍ଣ୍ଣ ବିଲୋପ ହୋଇଗଲାଣି, ଏବେ ନାଁ ଦିଆଯାଉଛନ୍ତି ବିଭିନ୍ନ ପ୍ରକାର ଇଂଲିଶ ନାଁ ଦିଆଯାଉଛନ୍ତି। ତେଣୁକରି ଆମେ ଆଶା କରୁଛି ଆପଣମାନଙ୍କୁ, ଗୁରୁ ଗୁରୁଜନମାନଙ୍କୁ ଭିକ୍ଷା ମାଗୁଛି ଯେ ଏଭଳି ନାଁରୁ ବଞ୍ଚିତ କରନ୍ତୁ ପିଲାମାନଙ୍କୁ। ପିଲାମାନେ ପିଲାମାନଙ୍କୁ ଯଦି ଭଗବାନଙ୍କ ନାଁ ଧରି ଡାକିବେ ତାହେଲେ ହୁଏତ ସେ ତୁଣ୍ଡ ପବିତ୍ର ହେଇଯିବ। ଯଦି ଇଂଲିଶ ନାଁ ଧରି ଡାକିବେ ପାଶ୍ଚାତ୍ୟ ସଭ୍ୟତାକୁ ଗତି କରିବେ ବା ଏ ଆମ ସନାତନ ସଂସ୍କୃତି ବା ଜଗନ୍ନାଥ ସଂସ୍କୃତିକୁ ଆଉ ଆପଣାଇ ପାରିବେ ନାହିଁ, ଯାହାଦ୍ୱାରା ଆମମାନେ ଆମ ପିଲାମାନେ ଅବକ୍ଷୟମୁଖୀ ହେବେ। ପାଠ ପଢ଼ିବେ ସତ, ପଇସା ରୋଜଗାର କରିବେ ଠିକ,
କୁଟୁମ୍ବ ପ୍ରତିପୋଷଣ ତ କରିବେ କିନ୍ତୁ ସଂସ୍କାରିତ ହେଇପାରିବ ନାହିଁ। କିଭଳି ପ୍ରକାର ଆଜ୍ଞା ପାଠ ପଢ଼ନ୍ତୁ ଠିକ ଅଛି, କିଛି ଅସୁବିଧା ନାହିଁ, ସଂସ୍କାରିତ କିଭଳି ହେବେ? ସଂସ୍କାରିତ ଆବଶ୍ୟକ ଦରକାର, ସନ୍ଥମାନଙ୍କ କୃପା ଦରକାର, ସତ୍ସଙ୍ଗକୁ ଯିବା ଦରକାର, ଆଧ୍ୟାତ୍ମିକ ଚେତନା ଯିବା ଦରକାର, ଗୀତା ପଢ଼ିବା ଦରକାର, ଭାଗବତ ପଢ଼ିବା ଦରକାର, ସ୍ୱଳ୍ପ ସମୟ ହେଉ ପହଞ୍ଚିବା ଦରକାର। ଏମାନଙ୍କ ପାଖରେ ପହଞ୍ଚିଲେ, ସନ୍ଥମାନଙ୍କ ପହଞ୍ଚିଲେ, ଗ୍ରନ୍ଥମାନଙ୍କ ପାଖରେ ପହଞ୍ଚିଲେ, ଗୀତା ପଢ଼ିଲେ, ଭାଗବତ ପଢ଼ିଲେ, ଏର ସବୁ ସଂସ୍କାରିତ ହୋଇଯାଏ ଆପେ ଆପେ ନିଜକୁ ନିଜେ। ଗୋଟେ ଛୋଟ ଛୁଆଟିକୁ ପାଠ ପଢ଼ିବା ସଙ୍ଗେ ସଙ୍ଗେ ସନ୍ଧ୍ୟାବେଳେ ଗୋଟେ ଛୁଆଟିକି ତାକୁ ପଢ଼ାଅ, ଗୀତା ପଢ଼ାଅ କି ଭାଗବତ ଦୁଇ ଚାରି ପଦ ପଢ଼ାଅ। ବାବୁରେ, ପୁଅରେ, ଝିଅରେ, ତୁମେ ଭାଗବତ ଦୁଇ ଚାରି ପଦ ଆଦି ମତେ ପଢ଼ି ଶୁଣା। ନିକଟ ଅତୀତରେ ଆମର ଜଣେ ବନ୍ଧୁ ହିସାବ ହେବେ, ସେ ଡାକିଲେ, ଆଉ ବାବୁରେ ଟିକେ ଆସ, ବାପାଙ୍କ ଦେହ ଅସୁସ୍ଥ, ଭାଗବତ ଟିକେ ପଢ଼ିବା। ମୁଁ ଠିକ, ମୁଁ ଚାରି ଦିନ ଗଲି, ଚାରି ଦିନ ପରେ ଭାଗବତ ବହି ଦେଇ ଆସିଲି। ବାବୁ, ଭାଗବତ ବହି ରଖ, ମୁଁ କହିଲି ତୁମ ଝିଅ ଆସିଲେ। ମୁଁ କହିଲି ତୁମେ କାଲିଠାରୁ ପାଠ ପଢ଼ିଛ ନା? ହଁ, କାଲିଠାରୁ ଭାଗବତ ତୁମେ ପଢ଼ିବ, ଜେଜୁଙ୍କୁ ଶୁଣେଇବ ନା? ଆଜ୍ଞା, ତେଣୁ ଆସନ୍ତୁ। ସେ ଯେମିତି ଆମର ଗୋଟେ ବନ୍ଧୁ ସମ୍ପର୍କ, ସେମିତି ଭାଗବତ ପଢ଼ୁଥିଲେ, ଆମେ ସମସ୍ତେ ଆଜି ସଂସ୍କାରିତ ହେବା, ବା ଆଜିର ବିଶ୍ରାମ ଏଇଠି, ଆଜିର ଅଧ୍ୟକ୍ଷ ଏଇଠି ବିଶ୍ରାମ ଦେବା, ଯେ କେମିତି ଆମେ ସଂସ୍କାରିତ ହେବା, ଆଗକୁ ଆମେ ବଢ଼ିବା। ତେଣୁକରି ଏଇଠି ଆମେ ସମସ୍ତେ ଆଜି ଭାଗବତ ଗୀତାରେ ପ୍ରାଣାୟାମ ସୂତ୍ର ବା ଅଳ୍ପ ଅଳ୍ପ ଅଧ୍ୟୟନ କରିବା, ଆମେ ସଂସ୍କାରିତ ହେବା। ଏତିକି କହି ଆମ ବାଣୀକୁ ବିଦାୟ ଦେଉଛି, ବିଶ୍ରାମ ଦେଉଛି। ଏବେ ଆପଣ ମୋତେ ଆଜିର ଅଧ୍ୟାୟକୁ ବିଶ୍ରାମ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୀମସ୍ୟାବିରଣେ ଭଙ୍ଗୋ ମୁନରପି ମତି ଭ୍ରମମ୍ ଯଦି ଶୁଦ୍ଧମ୍ ଅଶୁଦ୍ଧମ୍ ବା ମମ ଦୋଷ ନବିତେ, ଯାହା କିଛି ଦୋଷ ଥାଏ କ୍ଷମା କରିବେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।